ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନଉଛି ଛାଙ୍କା ପିଠା। ତ ଛାଙ୍କା ପିଠା କେମିତି ବନାଯାଏ ଯାଇ ଆପଣମାନେ ତ କେବେ ଖାଇନଥିବେ। ତ ଚାଲନ୍ତୁ ବନେଇକି ଦେଖିବା ଛାଙ୍କା ପିଠା କେମିତି ବନାଯାଏ, ତା ରେସିପି କ'ଣ। ତ ଦେଖିପାରୁଥିବେ, ଏଇଠି ମୁଁ ଛାଙ୍କା ପିଠା ପାଇଁ ଗୋଳଉଛି। ଏଥିରେ ପଡ଼ିଛି କଦଳୀ, ମାନେ ପାଚିଲା କଦଳୀ, ତାପରେ ଗୁଡ଼, ନଡ଼ିଆ ଆଉ ଅଟା, ମଇଦା, ସୁଜି, ତାପରେ ହେଉଛି ଆମର ଡାଲି, ତାପରେ ହେଉଛି ବିରି, ହେଲା, ଆଉ ଗୁଡ଼ ହେଲା ପଡ଼ିଛି। ତାକୁ ଗୋଳଉଛି, ଦେଖିପାରୁଥିବେ କୋଉ ଭଳିଆ। ଆଉ ଇଏ ବି ଶିଖୁଛି, ଦେଖିପାରୁଥିବେ, ଇଏ ବି ପାଖରେ ଆସିକି ବସିକି ଦେଖୁଛି ରେସିପି କ'ଣ। ତ ଆପଣମାନେ ବି ଶିଖିବା ଶିଖନ୍ତୁ, ହେଲା, କୋଉ ଭଳିଆ ବନାଯାଏ ଆପଣମାନେ ବି ଶିଖନ୍ତୁ। ୟା ଶିଖିବାର ଇଚ୍ଛା ଅଛି, ଆପଣମାନେ ବି ଶିଖିପାରିବେ। ତ ୟାକୁ ଭଲ ଭାବରେ ଗୋଳେଇ ନେବେ, ଭଲ ଭାବରେ ଚଉଟିକି ଏକଦମ ଗୋଳେଇ ନେବେ। ତାପରେ ୟାକୁ ଗରମ କଢ଼ା ନେବେ, ଗରମ ଗରମ କଢ଼ା ନେବେ, କଢ଼ା ଗୋଟେ ନେବେ, ଗ୍ୟାସରେ ବସେଇ ଦେବେ ଆଉ ତେଲ ସେଥିରେ ଢାଳି ଦେଇକି ଗରମ କରିଦେବେ। ତାପରେ ଧୀରେ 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 ଏଇଭଳିଆ କରିକି ଛାଙ୍କି ନେବେ, ହେଲା, ତାପରେ ଖାଇଦେବେ। ହେଇଗଲା ଛାଙ୍କା ପିଠା। କ୍ଷୀର ବି ପଡ଼େ ଏଥିରେ। ତ ବାଇ।